ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡ଼େଟ୍ ଏଇଠି ମାଡ଼ ହେବ ବାତ୍ୟା ତେବେ ତେଇଶରେ ବାତ୍ୟା ସ୍ପଷ୍ଟ କଲା ଏମ୍ଡି ଶହେ କୋଡ଼ିଏ କିଲୋମିଟରରୁ ଶହେ ଚାଳିଶ କିଲୋମିଟର ବେଗରେ ବହିବ ପବନ ଏହି ଚାରି ଜିଲ୍ଲାକୁ ଆଲର୍ଟ ଜାରି କରିଛି ବିଭାଗ ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ता पूर्व भिडियो ल्याइक गरु पाउँ जदि टू सेयर गरिदि फ्रेन्डस आप्री च्यानेल भिडियो देखुँदै पूर्व केवी सब्सक्राइब गर्दै निति च्याने कु सब्सक्राइब गर्न सहित पाखेर आसु बेलाइकनको बजाइरहे बात्या एक प्रकार निश्चित जहाँको नै समुद्रो बड धर हलचल देख्दाखेरि मिल्छ तेइस तारिक बेला बङोपसगर बात्या सम्भावनाको स्पष्ट कला ना र दान ତେବେ ଗତକାଲି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ ଚବିଶ ଘଣ୍ଟାରେ ଲଘୁଚାପର ରୂପ ନେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେବ ପରେ ଏହା ପଣ୍ଟିମ ଉତ୍ତର ପଣ୍ଢିମ ଦିଗକୁ ଗତି କରିବା ସହିତ ବାଇଶ ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବ ଲଘୁଚାପ ପରେ ତେଇଶ ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଲଘୁଚାପ ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚବିଶ ତାରିଖ ସକାଳ ସୁଦ୍ଧା ଉତ୍ତର ପଣ୍ଢିମ ବଙ୍ଗୋପସାଗର ନିକଟସ୍ଥ ସମୁଦ୍ର ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବାର ବା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏହାର ପ୍ରଭାବରେ ଆସନ୍ତା ତେଇଶ ତାରିଖରୁ ବଢ଼ିବ ବର୍ଷା ତେଇଶ ତାରିଖ ଦିନ ଅର୍ଥାତ୍ ତେଇଶରୁ ପଚିଶ ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ

ଯାହାକି କେତେ ରହିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଏବଂ ଏହାର ଦିଗ ବା ଗତିବଦ୍ଧ ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କହିଛି ଲଘୁଚାପ ସମୟରେ ପଇଁଚାଳିଶରୁ ପଚାଶ ବା ସର୍ବୋଚ୍ଚ ପଞ୍ଚଷଠି ମିଲିମିଟର ବର୍ଷା ହେବା ସହିତ ସ୍ଥଳଭାଗ ଛୁଇଁବା ପରେ ଶହେରୁ ଶହେ କୋଡ଼ିଏ କିଲୋମିଟର ବେଗରେ ବହିପାରେ ପବନ ଏଥିସହିତ ପବନର ଝଟକା ଶହେ କୋଡ଼ିଏରୁ ଶହେ ଚାଳିଶ ବା ଶହେ ପଚାଶ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି ତେବେ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ ତେଣୁ ଆଜି ସୁଦ୍ଧା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି ଆଜିଠାରୁ ପଚିଶ ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ସେପଟେ ଆସନ୍ତା ଚବିଶରେ ରାଜ୍ୟରେ ବଡ଼ ବର୍ଷା ରହିଥିବା ବେଳେ ଗାଁ ବା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭବ ରହିଛି ବୋଲି ପାଣିପାଗ ବିଭାଗ କହିଛି